ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ପ୍ରଭୁ ରାମଚନ୍ଦ୍ରଙ୍କର ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଏ ଶକ୍ତିଶାଳୀ ରାମ ମନ୍ତ୍ର ରାମ ରହସ୍ୟ ଉପନିଷେଦରେ ଉପଲବ୍ଧ ହୋଇଥାଏ। ଏହି ଉପନିଷେଦ ଅଥର୍ବବେଦର ଏକ ଅଂଶ ଅଟେ। ଏଥିପାଇଁ ଏ ମନ୍ତ୍ର ଅତ୍ୟନ୍ତ ପ୍ରାଚୀନ, ଦୁର୍ଲଭ ଓ ଗୁପ୍ତ ମନ୍ତ୍ର ଅଟେ। ଏହାର ପ୍ରଭାବ ତୁରନ୍ତ ହିଁ ମିଳିଥାଏ। ଏଥିପାଇଁ ମନ୍ତ୍ରରେ ପ୍ରଚଣ୍ଡ ଶକ୍ତି ଅଛି ଏବଂ ଏହା ମହାଶକ୍ତିଶାଳୀ ଉର୍ଜା ଉତ୍ପନ୍ନ କରିଥାଏ। ଏହିଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ବିଧି ଅତ୍ୟନ୍ତ ସରଳ ଓ ଏହାକୁ ଆପଣ ଯେକୌଣସି ଦିନ ଏହାର ପ୍ରୟୋଗ କରିପାରିବେ। ଏଥିପାଇଁ କୌଣସି ଆସନ, ମାଳା ବା ବିଶେଷ ପୂଜାବିଧିର ଆବଶ୍ୟକତା ନଥାଏ। ନିଜର ଇଚ୍ଛା ପୂର୍ଣ୍ଣ ହେବା ଯାଏ ଏ ମନ୍ତ୍ରକୁ ପ୍ରତିଦିନ ସକାଳ କିମ୍ବା ରାତିରେ ଶୋଇବା ପୂର୍ବରୁ 7, 11 କିମ୍ବା 21 ଥର ମାତ୍ର ବୋଲିପାରିବେ। ବୋଲିବା ପୂର୍ବରୁ ରାମଚନ୍ଦ୍ରଙ୍କୁ ସ୍ମରଣ କରିବେ। ପ୍ରଭୁ ରାମଚନ୍ଦ୍ରଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଏ ମନ୍ତ୍ରକୁ ପୁରା ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହ ଦୃଢ଼ ଆତ୍ମବିଶ୍ୱାସର ଏ ମନ୍ତ୍ରକୁ ଜପ କଲେ ଆପଣଙ୍କର ଯେତେ ବଡ଼ ଇଚ୍ଛା, ଯେତେ ବଡ଼ ଅଭିଳାଷ ଥାଉ ନା କାହିଁକି, ତା ଅଚିରେ ପୂର୍ଣ୍ଣ ହୋଇଯାଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଂ ଶ୍ରୀମ୍ ରାମ ଦଶରଥାୟ ସୀତାବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓଂ ଶ୍ରୀମ୍ ରାମ ଦଶରଥାୟ ସୀତାବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।